चाषी गोटे देशर सैनिक जमती बॉर्डर सैनिक जगुंट चाषी से प्रकार केतरे जगुचे तेणु चाषीर उन्नति देशर उन्नति। जय जवान जय किसान। मो चाषी को अनुरोध करुचे चाषी जे गोड़े निजे ठिया अल्प जमी हेले भी एकर हेले भी अध एकर हेले भी आम सरकार योजनार बहुत अच्छे छेली कुकुड़ा चाष अच्छे गाई चाष गाई भी देउछंती सब प्रकार सुविधा अच्छे एतिकी सुविधा।
자, 델로 다시 올라오고. 델로 다시 올라오고. 델로 다시 올라오고. 델로 다시 올라오고. 이거 뭐? नमस्कार मो शंकर जिलाकार ग्राम बड़सीगुरु ग्राम पंचायत कार्यवाही रायगढ़ ब्लॉक जिला रायगढ़ मो रायगढ़ जिलार पूर्वतन जिला कांग्रेस सभापति एवं समाजसेवी तथा मो जड़े उत्कृष्ट चाषी अटे जहाँफल मु चाष सहित समाजसेवा सहित एवं पॉलिटिशियन सहित मु मोर चाष काम करिकी मो जीवन जीविका निर्वाह करे एवं मोर पिला माने 4 जण से माने पाठ पढ़ुछंती जड़े डिग्री आ जड़े घरे रही मो सहित चाष रे सहयोग करुछंती मो भाई मध्य चाष रे सहयोग करुछंती आमे 2 भाई एकाठी रही आमे चाष काम रे आमे सब बेले ध्यान दे थाउ आमर माछ पोखरी भी 3टा अच्छी एवं एटा गोटे आमर फार्म हाउस गोटे 5 एकर मु फेंसिंग मारिकी एटी डुएल आमर सोलार भोर एवं आमर एटा गोटे चेड़ीशाला आउ आंब गछ
200 ଗଛ ଲଗାଇଛି। ଆଉ ଏଠି ଟୁଲ ଗଛ ମିଳିବ, ଆଉ ଖାଜୁ ଗଛ ବି ଅଛି, ଖାଜୁ ମଞ୍ଜି ବି ମିଳେ। ଆଉ ଅନ୍ୟାନ୍ୟ ବହୁତ ବିଷୟ ମୁଁ ଚାଷ କରିକି ମୋର ଆର୍ଥିକ ସ୍ଥିତିକୁ ମୁଁ ମଜବୁତ କରିବାକୁ ଆଗକୁ ମୁଁ ଚେଷ୍ଟା କରୁଛି। ପୁଣି ବି ମୁଁ ଏତିକି କାମ କରିବା ସତ୍ତ୍ୱେ ମୁଁ ପ୍ରଥମେ ମୋର ଜାତି ପାଇଁ, ମୋ ଆଦିବାସୀ ସମାଜ ପାଇଁ ମୁଁ ମୁଖ୍ୟତଃ ମୁଁ କାମ କରେ। ଯେକୌଣସି ଜାଗାରେ ମୋ ଆଦିବାସୀମାନଙ୍କର ଯଦି କୌଣସି ଅସୁବିଧା ହୁଏ, ମୁଁ ସେଇ ଜାଗାରେ ଯାଇକି ପ୍ରଥମେ ଠିଆ ହୁଏ, ଆଉ ସେମାନଙ୍କର ସମାଧାନ ମୁଁ କରୁଥାଏ। ଏହି ପ୍ରକାର ଆମର ଜାଲେଣି କାଠ, ଯେଉଁଟାକି ଆମେ ଗ୍ୟାସ୍ ବ୍ୟବହାର କରୁନୁ। ଆମେ ଏଇଟା ଗ୍ୟାସ୍ ବ୍ୟବହାର ଆମେ ଜାଲେଣି କାଠ, ଏଇଟା ଆମର ଜାଲେଣି କାଠ। ଏଇଟା ବର୍ଷା ଟାଇମ୍ ପାଇଁ ଆମେ ଗ୍ୟାସ୍ ବି ବ୍ୟବହାର କରୁଛୁ, କିନ୍ତୁ ଏମିତି କରା ସମୟରେ ଏ ଜାଲେଣି କାଠ ଆମେ ବ୍ୟବହାର କରୁ। ଏଇଟା ଗୁଡ଼ାକ ଆମର ପାରମ ହାଉସ୍ର ଆମ୍ବ ଗଛ ଯାକ, ଆଉ ଗୁଡ଼ା ଏଇଟା ସବୁ ଆଖୁରସ ଆମ୍ବ। ଏଇଟା ବହୁତ ମିଠା ହେବ। ଏଇଟା ସବୁ ପ୍ରାୟ ବହୁତ ଆମ୍ବ ଦରକାର ହୁଏ। ଏଇଟା ଆମର ଆଖୁରସ ଆମ୍ବ। ଏଇଟା ଗୋଟେ ଟ୍ରେ 500ରୁ 600 ଟଙ୍କାରେ ବିକ୍ରି ହୁଏ। ଏଗୁଡ଼ାକ ଅଲେ ପଡ଼ କରୁ MGNRGS ଯୋଜନାରେ ମୁଁ ହର୍ଟିକଲଚରରୁ ମୁଁ ଆମ୍ବ ଗଛ ଗୋଟେ ପ୍ଲାଣ୍ଟେସନ୍ କରିଛି। ପ୍ରାୟ ବର୍ତ୍ତମାନ 200 ଗଛ ବଞ୍ଚିଛି, ଆଉ କେତେ ଫଳିଛି ବି। ଏଠି ଦେଖନ୍ତୁ ଆମ୍ବ କେତେ ଭଲ ଫଳିଛି। ଏଇଟା ହର୍ଟିକଲଚର ଗଛ ଯୋଗାଇଥିଲା। ଆଜି ହର୍ଟିକଲଚର ଦ୍ୱାରା ମୁଁ ବହୁତ ଉପକୃତ ହେଇଛି। ଆସୁଛି ଏପଟ ଆସ ଗୁରୁ, ଭଲ ଲାଇଟିଂ ଦିଶିବ। ଏଇଟା ପ୍ରାୟ ହର୍ଟିକଲଚର ଯୋଗାଇଛନ୍ତି। ସେ କୃଷି ଉଦ୍ୟାନ ସଂସ୍ଥା ବି ଆମମାନଙ୍କୁ ସହଯୋଗ କରୁଛନ୍ତି। ଆମର ଚାଷୀମାନଙ୍କୁ, ଆମର ଘାଟି ଅଞ୍ଚଳ ଯେଉଁଟାକି ମାନେ ଆର୍ଥିକ ମେରୁଦଣ୍ଡକୁ ସଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆମର ହର୍ଟିକଲଚର କୃଷି ଉଦ୍ୟାନ ସଂସ୍ଥା। ମାଣ୍ଡିଆ ଥଳି ଗରା ଏଇଟା, ଏଇଠି ମାଣ୍ଡିଆ ଥଳି ପକାଇ ଦେଇଛି। ଏଠି ବଢ଼ିଲା ପରେ ଆଉ ଏଇଟା କାଢ଼ିକି ଅନ୍ୟତ୍ର ଲଗା ହେବ। ଆଉ ଏଇଟା ଆମର ସବୁ ବର୍ତ୍ତମାନ ଗାଈ ଗୋରୁ ପାଇଁ ଚିନ୍ତା ନାହିଁ। ଏଇଟା ସବୁ 5 ଏକର ପରେ ଆମର ଫେନ୍ସିଂ ମରା ହେଇଛି। ତାର ବାଡ଼ ସହିତ ସିମେଣ୍ଟ ଖୁଣ୍ଟରେ ତାର ବାଡ଼ ଜାଲି ଦିଆ ହେଇଯାଇଛି। ଚାଷ ହଉ କି ଗଛ ଲଗା କି ଯେକୌଣସି ବିଷୟ ଚାଷ ପାଇଁ ଆମକୁ ତାର ବାଡ଼, ସୁରକ୍ଷା ବାଡ଼ ଦରକାର। ଯଦି ଏ ବାଡ଼ ଯଦି ନାହିଁ, ଯେତେ ଚାଷ କଲେ ବି, ଆମ୍ବ ଗଛ ଲଗେଇଲେ ବି ସବୁ ଆମ୍ବ ଖାଇଯିବେ ଗାଈ ଗୋରୁ। ଆଉ କିଛି ଲଗାଇବାର ମୂଲ୍ୟ। ଏବେ ବି ଧାନ ତଳି ମୁଁ ପକାଇଦେବି ଏବେ ଆଉ 2 ଦିନ ପରେ। ଆଉ ଏଇଟା ଯେହେତୁ ମୁଁ ତାର ବାଡ଼ ଏଇଟା ଆମର ମାଛ ବନ୍ଧ। ଏଇଟା ସରକାର ତରଫରୁ ପାରମ ଫଣ୍ଡ ଏଇଟା ନିଜ ପଇସା, ଏଇଟା କୌଣସି ସରକାର ସାହାଯ୍ୟରେ ମୁଁ କୁହେ ନାହିଁ। ଏଇ ସୋଲାର ପମ୍ପଟା ମୋ ନିଜ ପଇସାରୁ ମୁଁ ତିଆରି କରିଛି। ଯେହେତୁ ଏଇ ଚାଷ ଜମିରେ ଆମକୁ ପାଣିର ଆବଶ୍ୟକତା ଥିଲା, ଆଉ ବନ୍ଧ ପାଇଁ ବି ପାଣିର ଆବଶ୍ୟକତା ଥିଲା। ଆଉ ପୁଣି ଏବେ ଖରା ଟାଇମ୍ରେ ଏଠି ମାଛ ମରିଯିବ ବୋଲି ପାଣି ବି ଛଡ଼ା ହେଇଛି।
ଆଉ ବର୍ଷା ଟାଇମ୍ରେ ତ ଏଠି ପାଣି ସବୁବେଳେ ରହିବ। ଯେହେତୁ ମୋର ଏଠି ଯାଉଳା ଛଡ଼ା ହେଇଛି 2000 ଯାଉଳା ଛଡ଼ା ହେଇଛି। ଆଉ ନାଇଁ ବର୍ତ୍ତମାନ ପାଇଁ ମୁଁ କାଲି କାନ୍ଦୁଳ ଏ ବନ୍ଧ ହିଡ଼ରେ ଲଗେଇଛି। ଆମ୍ବ ଗଛ ବି ଅଛି, ଆଡ଼େ କାଜୁ ଗଛ ବି ଅଛି, ଏ ଭିତରେ ମାଛ ଅଛି। Bom dari kembang sini. Saya video udah ini juga nih. पूरा बंध पाखे का नहीं এই সোলার বোরটা ସବୁ ଖର୍ଚ୍ଚ ମୋଟ ଖର୍ଚ୍ଚ 3 ଲକ୍ଷ 3.5 ଲକ୍ଷ। ତ ଏରୁ କୁଲିବା ପାଇଁ ଲକ୍ଷ ଛାଡ଼ିଛି। ଆଉ ଏ ସୋଲାର 6ଟା ପ୍ଲେଟ୍ ଲଗାଇବା ପାଇଁ ଆଉ ମୋଟର ସହିତ ଆଉ ତାର ଇଏ ମେନ୍ ସୁଇଚ୍ ପାଇଁ ବୋଲି 2,10,00,000 ହେଲା। ସର୍ବମୋଟ 3 ଲକ୍ଷ 3.5 ଲକ୍ଷ ଟଙ୍କାରେ ଏ ସୋଲାର ବୋର୍ଟି ସମ୍ପୂର୍ଣ୍ଣ ହେଇଛି। ଆଜି ଯେଉଁ ଯଥେଷ୍ଟ ପାଣି ବାହାରୁଛି ଏଇଟା 3 HP ମୋଟର ପନିପରିବା ପାଇଁ ବି ବହୁତ नगद किणी ଦେଇଛନ୍ତି କୁଆଡ଼େ ପଇସା ମିଳିଲା ଗୋଟେ ନେଗୁରୁ ମୋର ମୋବାଇଲ ଭାଙ୍ଗି ଦେବୁ in on the